देख गाड़िया बुले हम काना पोल शह शह लोक प्रथम कड़िया अच्छी कड़िया र मरीगले मो पुओ बदल हेलमेट आने खरा प्रबल है पी मान कौन आदि जाइब से खर बुले पारे खर जय जगन्नाथ सांग मैंने शुभ सका आज हूँ पवित्र महावारुणी स्नान वर्तमान आम यू 10 किलोमीटर दूर को जीवा खरार कड़े जाओ ना खरा भाया खरा हूँ सांग मैंने आज से 40 टपिब ना 40 पखापाखि तापम्रा आम केन्द्रापड़ र भाई खरा के कौन हो साइकल रे खाली देह बुला पूर्व वर्ष ठार्ष तापमात्रा बहुत बारुणी मेला देखा जीवु मेला केते दिन लगे बार दिन जाक मेला लगे आज बारुणी मेला आरंभ हो तथा खरारे लोक मैंने चली केते बाट हम 6 किलोमीटर पाखा चार पांच किलोमीटर हम भाई कौच एडा हरिपुर गाँ है हरिपुर मराई बोर्ड हरिपुर केन्द्रापड़ा खाली कोचिंग सेन्टर प्रबल कोरुआ कॉलेज आगे पड़ो कोरुआ मार्केट तो आगे अच्छी कोरुआ पर आम ब्रिज पारि पड़ज बारुणी मेला आज मेला थी देखु कि भिड आमर ये कोरुआ बजार सांग मैंने आम आज कोरुआ निकटस्थ बारुणी घाट पाखे पहुँचीगले कोला बुदा सेपट रहा सेपटे आमर स्नान हुए प्रति वर्ष आउ हजार हजार लोकंर भिड़ लगि रुए देखु आमर चित्तोला नदी में दिन बर्तमान 11 बजला तथा तो भक्त मैंने स्नान करुंच आंबमूल के भक्त सब जमा होती भारत बर्षर अधिकांश जगार जो पवित्र नदी गुड़िक रही आज बारुणी स्नान सब होमर ये निकटस्थ चित्तोला नदी में शह शह भक्तर भिड़ लग रही आम तो आज दिन 11 बेले पहुँचले कि सका हजार हजार भक्तर भिड़ होता केन्द्रापड़ा जिलार इंदुपुर ठारे आज श्रद्धा मानकर भिड़ लग रही सका भाई एमतीया भिड़ पोल पर शह शह लोक तार भितर आम फसी जाइए कौन रे फसीगले गाड़िया बुले हम काना आग को जीवन कि पछक जीवन बारुणी मेला रे आम आज फसीगल एमतीया जाम के फसी नी जाम भाया जाम धन्यवाद प्रबल भिड़ भिड़ भितर आम शह शह लोक माड़ी आसिले सांग मैंने इतिम्य घंटाए हो गला भांगी ना अरे जगह कुआ गला ए जगह को देखनु असंभा भिड़ दुकान बजार सब उभय पास खोली हाँ खरारे सीझा कथा घंटाए हो गला पोल पास कर फसीगल रे आम काना मो गाटी धरची ता हाथ फात बिंदा क्लोज चापी देवी झाल ना आंठी जगह चल भाई ये प्रबल खरा बर्तमान टेम्परेचर 38 डिग्री तांग भिड़ जानु थे अवस्था आमर कौन होना आगे चल गाड़ी रखा तुम्हें बुड़ कर काना आज स्नान कर दिन 12 बेले ये जो आम तो ये भिड़े फसी जाइए नमस्कार भाई गाड़ी आम आगे रख तो जा मुग उपाड़िया सका आसली 9 बेले कर्म आग तापर मोर धर्म
କର୍ମ କରିସାରି ଖରାରେ ଧର୍ମ କରିବାକୁ ଆସିଛି, ପାଣି ଟିକେ ଛିଞ୍ଚିହେବି, ସେମାନେ ସବୁ ଗାଧେଇ ନାହାନ୍ତି, ଗାଧେଇବେ ଆଉ। ଏଇଟା ହେଉଛି କଳାବୁଦା ଗାଁ, ଏଠି ଗୋଟେ ମନ୍ଦିର ରହିଛି, ତାପରେ କଳାବୁଦା ହାଟଟା ସେଇ ପୋଲ ପାଖରେ। ଭାଇ ଏହା କ'ଣ ସ୍ନାନ କରିବାକୁ ଆସିଛ ନା ଏମିତି ବୋଲି? ସ୍ନାନ କରିବା, ସ୍ନାନ ସରିଲାଣି, ସରିଲାଣି। ଆଜି ନଦୀ ତୁଠରେ ପିଣ୍ଡ ଶ୍ରାଦ୍ଧ ତର୍ପଣ ଲୋକମାନେ ଦେଇଛନ୍ତି, ଆଜି ଯେହେତୁ ଏକ ପବିତ୍ର ଦିନ ରହିଛି, ସେଥିପାଇଁ ଏ ସ୍ନାନର ମହତ୍ତ୍ୱ ମଧ୍ୟ ରହିଛି ଆମ ହିନ୍ଦୁ ଶାସ୍ତ୍ରରେ। ଏ ପାଣି ବେଶୀ ନାହିଁ ବା, ଡରୁଛୁ କିରେ କାନା? କୁମ୍ଭୀର ଫୁମ୍ଭୀର କିଛି ନାହାନ୍ତି, ଶହ ଶହ ଲୋକ ଗାଧଉଛନ୍ତି ବା, ସେ ପୁଅ ତାର ବୁଡ଼ୁଛି ଆମର, ଶୋଇପଡ଼ ସେଇଠି। ହଁ ସାଇ ତାର ବୁଡ଼ିଲାଣି ଆଉ, ଘଣ୍ଟା ପିନ୍ଧି ଗାଧଉଛୁ ୱାଟର ପ୍ରୁଫ। ଗାଧୁଆ ଗାଧି ସଇଲା କାହ୍ନା ବାବୁଙ୍କର, ଯିବା। ଏ ଖରାରେ ସାଙ୍ଗମାନେ ମୋବାଇଲ ଫୋବାଇଲ ପୁରା ତାତିକିରି ଯେମିତି ଗରମ ହେଇଯାଉଛି, ଯେଉଁ ଖରା ହେଉଛି ପାଣିରେ ସେମିତି ଘଣ୍ଟାଏ ଘଣ୍ଟାଏ ପଡ଼ିକି ରହିବାକୁ ମଜା ଲାଗୁଥିବ। ମଉସା ମୁଣ୍ଡ କାମ କରୁଛି, ହଁ ଏ ଖରା ଭଳିଆ କଥା, 40 ଡିଗ୍ରୀ ପାଖାପାଖି ବା। ବିକ୍ରି ବଟା ଚାଲିଛି ଫଳ ଦୋକାନ, ହଁ ବାରୁଣୀ ପୀଠ କଳାବୁଦା ପାଟକୁରା କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି। ଏବେ ଟିକେ ମହାଦେବଙ୍କୁ ଦର୍ଶନ କରିବା, ତାପରେ ବୁଲାବୁଲି ମେଳା ଟିକେ କରିବା। ଉଭୟ ପାର୍ଶ୍ୱରେ ଷ୍ଟଲ ଗୁଡ଼ିକ ପଡ଼ିଛି, ଏ ଷ୍ଟଲ ଏଇକ୍ଷଣା ବହୁ ଦିନ ପର୍ଯ୍ୟନ୍ତ ରହିବ, ଦୋଳ ମେଲଣ ସରିଲା ତାପରେ ବାରୁଣୀ, ଆଉ ତାପରେ ଆମର ଆସିବ ଶ୍ରୀରାମ ନବମୀ। ଆଜ୍ଞା ଝାଳରେ ପୁରା ବୁଡ଼ି ଯାଇଛ। ମଉସା ଆଇସ୍କ୍ରିମ ଦିଅ ପିଲାଙ୍କୁ, ଟିକେ ଆଇସ୍କ୍ରିମ ଖୁଆଅ। ମଉସା ବସିଛନ୍ତି, ହଁ ଏଇଟା ନଡ଼ିଆ ନଡ଼ିଆ ଆଇସ୍କ୍ରିମ, ତଳେ ନଡ଼ିଆ ଦିଆହେଇଛି, ଟୋଟାଲ ନଡ଼ିଆ, ଭଲ ଲାଗୁଛି ଟେଷ୍ଟ। ଆଉ ମୋତେ ଚକୋଲେଟ୍ ଧରେଇଦେଲ, ଥଣ୍ଡା ଜିନିଷ ଟିକେ କ'ଣ ଖାଇବା, ଖରା ଭଳିଆ ଖରା, ହଁ ଜବର ଖରା। ସକାଳୁ ଲୋକ ଯେତିକି ଭିଡ଼ ଥିଲେ ଏବେ କମିଛନ୍ତି ନା? ବିଛଣା କିଣି ବିଞ୍ଚୁଛନ୍ତି, ଲାଇନ୍ ନାହିଁ, ଲାଇନ୍ ନାହିଁ। ଲାଇନ୍ ନାହିଁ, ଆମର ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ରହିଛନ୍ତି ଖାଲି ଗାମୁଛାରେ ବିଞ୍ଚି ହେଉଛନ୍ତି। ଏପଟେ ଆମର ଦେଖନ୍ତୁ ଅନେକ ବାସନକୁସନ ପଡ଼ିଛି, ପାମ୍ପଡ଼ ଛଣା ଚାଲିଛି, ସେପଟେ ଓଡ଼ିଶା ପ୍ରସିଦ୍ଧ ସ୍ପେଶାଲ ରାବିଡ଼ି ପେଡ଼ା। ଭାଇ ଗରମ ହେଉଛି, ପ୍ରବଳ ଗରମ, ବିଞ୍ଚୁଣା କେତେ ନେଖା ନେଲା? 30 ଟଙ୍କା, 20 ଟଙ୍କା ନେଇ ବିଞ୍ଚି ହେଉଛ, ବର ଗଛଟା ଅଛି ବୋଲି ଟିକେ ଜଣାପଡ଼ୁ। ହଉ ହଉ ଆସ, ଆଧିରେ ପୁଅ ଝିଅକୁ ନେଇକିରି ଆମେ ଆଣିନେ ଭଲ କରିଛେ। ମଉସା ଖରାରେ କ'ଣ କେମିତି ବେପାର ଚାଲିଛି? ବେପାର ମାନ୍ଦା, ଗରମରେ ପୁରା ଲଙ୍କା ଚପ ଛଣା ଚାଲିଛି, ଠିଆ ହେଇ କେମିତି ଛାଣୁଛ ସେଇଟା ହେଉଛି ବଡ଼ କଥା। ଏ ଯେଉଁ ଉପରେ ତାପକୁ ଇଏ ତାପ ବହୁତ ଗରମ, ତା ସାଙ୍ଗକୁ ଇଏ ଲଙ୍କା ଚପ ଯେଉଁ 100 ଡିଗ୍ରୀରେ ଚାଲିଛି ଛଣା। ଏ କାନା କ'ଣ ଖାଇବ ଦିଅ ଭାଇ, ସେ ହେଉଛି ବ୍ରେଡ଼ ଚପ ଛଣା ହେଲା, ଖାଲି ଆମର ବେସନରେ ବୁଢ଼ା ହେଇନି, ଅଲଗା କ'ଣ ଦିଆହେବ ତ ମସଲା? ଦିଆହେବ ମାନେ ବନା ହେଇ ଦିଆହେବ? ଆଚ୍ଛା ମୁଁ ଗୋଟାଏ ଖାଇବି ପ୍ରବଳ, ଇଏ ଥଣ୍ଡା ଟିକେ ଅଛି। ହଉ କଖାରୁ ଆମ୍ବ ଇଏ ଆମର ଟମାଟର ସବୁ କୁମ୍ପି, ଆଉ ଗରମ ଭଳିଆ ଗରମ, ଜଗା ଖାଲି ଝାଳ ପୋଛି ପକାଉଛି ରୁମାଲ। ଏଇ ଯେଉଁ ଖରା ହେଉଛି, ଆଇସ୍କ୍ରିମ ଦୋକାନ ଲସି ଦୋକାନ ପାଖରେ ଭିଡ଼, ଅନ୍ୟାନ୍ୟ ଦୋକାନରେ ସେମିତି ଭିଡ଼ ନାହିଁ। ନଦୀ ପଠାରେ ଆମର ଏଇ କଳାବୁଦା ହାଟରେ ବଡ଼ ଜାଗାଟିଏ ରହିଛି, ସେଇ ହାଟ ଭିତରେ ଷ୍ଟଲ ସବୁ ପଡ଼ିଛି, ଆଉ ଇଏ ଯେହେତୁ ଲୋକମାନେ କହୁଛନ୍ତି 5-7 ଦିନ ପର୍ଯ୍ୟନ୍ତ ଏ ମେଳା ଲାଗି ରହିବ, ସନ୍ଧ୍ୟା ସମୟରେ ଆସିବେ ବୁଲାବୁଲି କରିବେ ଆଉ କିଣାକିଣି କରିବେ, ଭଲ ଲାଗିବ। ଆଉ ଏଇ ଯେଉଁ ଗରମ ହେଉଛି, ଗରମରେ ପିଲାଛୁଆ ନେଇକିରି ଆସିଲେ ତମେ ହିଁ ହଇରାଣ ହେବ। ବହୁତ ଷ୍ଟଲ୍ ପଡ଼ିଛି ଜଗା, କେତେ ଷ୍ଟଲ୍ ପଡ଼ିଛି। ମୁଁ କଳାବୁଦା ବହୁତ ଥର ଆସିଛି କିନ୍ତୁ କେବେ ବାରେଣୀକୁ ଆସିନି କେବେ ମେଳା ବୁଲିବା ପାଇଁ। ତୁ ଆସିଛୁ? ତୁ ପ୍ରଥମ ଥର ଜଗା, ପ୍ରଥମ ଥର କାହ୍ନା ବି ପ୍ରଥମ ଥର।
ସେମିତି ବୁଲୁଥିଲେ ବୁଲୁଥିବା ସେପଟକୁ ଆସ, ଏପଟରେ ଖାଲି ଚୁଡ଼ି ମହଲ ଗୁଡ଼ିକ ଆଉ। ଖରାରେ ମେଳା ବୁଲିବା ମୋ ପାଇଁ ଇଏ ହେଉଛି ପ୍ରଥମ। ଆମେ ମେଳା ବୁଲିବାକୁ ରାତିରେ ଯାଉ, ଷ୍ଟଲ୍ ଉପରେ ଷ୍ଟଲ୍, ବହୁତ ଷ୍ଟଲ୍ ସାଙ୍ଗମାନେ ପଡ଼ିଛି। ଏ ସେକ୍ସନ୍ଟା ହେଉଛି ଫୁଡ଼୍ ସେକ୍ସନ୍, ଚାଓମିନ ଚାଟ୍ ଏସବୁ ବିକ୍ରି ବଟା ଚାଲିଛି, ବରା ପିଆଜି ସବୁ ଛଣାଛଣି ହେଉଛି, ଲୋକଙ୍କର ଗହଳି। ଭାଇ କ'ଣ ଭାଇ ତମର ଦହିବରା ନା କ'ଣ? ଦହିବରା ଏଇସବୁ ଦହିବରା ଖାଇବ, ଆଉ ଦହିବରା ଦିଅ ପିଲାଙ୍କୁ ଦିଅ। ମଉସା କ'ଣ ବରା ଛଣା ହେଉଛି? ଝାଳ ବୋହୁଛି ସିଆଡ଼େ, ବରା ଛଣା ହେଉଛି ଗରମରେ। ଇଏ ଆମର ପ୍ରଥମ ମେଳା ବୁଲା, ଝାଳ ବୋହୁଛି ଆମର ମେଳା ବୁଲା ହେଉଛି। ଆଳୁଦମ ଫାଳୁଦମ ଟିକେ କରିଥାନ୍ତ ନା ଦହିବରାରେ? ଘୁଗୁ ନେଇଛି କାହ୍ନା ତାର କ'ଣ କହିଲା, ଖାଲି ଦହିବରା ଖାଇବ। ଆଉ ବୁଲିବା ଅବସ୍ଥାରେ ଆମେ ନା ଖରା ମୋଟେ ସହିବୁ ନା ଭାଇନା? ଏସବୁ କ'ଣ ପ୍ରଡ଼କ୍ଟ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ସବୁ ଅର୍ଗାନିକ ସବୁ ତ? ଭାଇଙ୍କର ଏପଟେ ମଥୁରା କେକ୍, ସେ କାକୁଡ଼ି ଛେଲା ଗୋଟେ ଦିଅ, ସିଏ ନୁହଁ ମ ଯେଉଁ ଚୋପା ଛଡ଼ା କାକୁଡ଼ି ଛେଲା ଗୋଟେ ଦିଅ। ଘରେ କାକୁଡ଼ି ହେଇଛି, କାଠ ବେଣ୍ଟଟା ଭଲ ଲାଗେ, କାଠ ବେଣ୍ଟ ସରିଯାଇଛି ଯେ ଷ୍ଟ୍ରଙ୍ଗ ହବ ତ, 20 ଟଙ୍କାର ଜିନିଷ ଆଉ କ'ଣ। କାକୁଡ଼ି ସିଜିନ୍ ଗଲେ ଗଲା, ତାପରେ ଆଳୁ ଛେଲା ହବ, ଛୋଟ ଛୋଟ ଜିନିଷ ଏଇ ମେଳାରୁ ସବୁ ମିଳିବ। ନଡ଼ିଆ କରା ଇଏ କେତେ ଚାରିଆଡ଼େ ମଥୁରା କେକ୍ ଆମର ଏଇସବୁ ଜିନିଷ, ଏପଟରେ ମକା ଆଉ ଷ୍ଟିଲ୍ ଜିନିଷ। ନମସ୍କାର, ଭଲ ଚାଲ ଏପଟେ ଚାଲ, ମଟର ଫଟର ବିକ୍ରି ଗୋଟା ଚାଲିଛି, ଚାରିପଟେ ତ ଦୋକାନ ପଡ଼ିଛି ଏ ହରେକ ମାଲ ଜିନିଷ ସବୁ। ଟୁଙ୍କାପୁରୀ ଘରିକା ସେପଟେ ରହିଲା, କେଉଁଠି ଛତାର ଲସି ଆମେ ପିଇଥିଲୁ, ଯାଇ ଛତା ଲସିଟା ଭଲ ଅଛି, ଭଲ। ଏ ଗୁପ୍ଚୁପ୍ ଖାଇବ? ଗୁପ୍ଚୁପ୍ ଖାଇବନି କାନା? ଗରମରେ ଲସି ଆମର କଦଳୀ ଫଦଳୀ ପଡ଼ି ଲସି ସବୁ ହେଉଛି, ସବୁ 20 ମାନେ ଭାଇ କି ହସ, ସବୁ 20 ମାନେ କ'ଣ ତମର ସବୁ 20 କହୁଛ ଯେ ଖରା ପାଇଁ ଡିସକାଉଣ୍ଟ କରିଛ ନା? ଜୟ ଶ୍ରୀରାମ। ପ୍ରଥମରୁ 20 ଅଛି, ଏବେ ବି 20 ରହିବ, ଖରାରେ ଆଉ କିଛି ମୁଣ୍ଡ ଫୁଣ୍ଡ କାମ କରୁନି, ତରଭୁଜ ଟିକେ ଖାଇବା, ଭଲ ପାଚିଛି ତ ଏଇଟା କଷିଟା ଶୁଖି ଶୁଖି ପାଟି ଲୁଣ ନାହିଁ, ବିଟ ଲୁଣ। ଏ ଭାଇ ତମେ କ'ଣ ତରଭୁଜ ବେପାର କରୁଛ? ଯାତ୍ରା ପଡ଼ିଛି କାଲିଠାରୁ, ଯାତ୍ରା ଆରମ୍ଭ ହେଇଛୁ, ଆମେ ଏବେ ଘରକୁ ଚାଲିଲୁ, ଆଉ ରହି ହବ ନାହିଁ। ଦୁଇଟା ଲକ୍ଷ୍ମୀ ବସ୍ ଦେଖ କେମିତି କାଠ ଗଦାରେ ଜଣେ ପିଟି ସାରିଲେଣି। ଆଜି ଖାଲି ରୋଡ଼ ଜାମ୍ ଜାମ୍ରେ ଆମ ବେଳ ଗଲା, ଏଇଟା 40 ଡିଗ୍ରୀ ଟେମ୍ପରେଚର୍ରେ ପୋଲ ଉପରେ ଘଣ୍ଟା ହେଇଗଲା, ଇଆଡ଼େ ଲକ୍ଷ୍ମୀ ବସ୍ ଦୁଇଟା ବାଟ ଜାମ୍ କରିଦେଇଛନ୍ତି, ରାସ୍ତା ସରୁଆ ସରୁଆ, ଦୁଇଟା ବସ୍ କେଉଁଠି ଆଧିରେ ଏକା ସାଙ୍ଗରେ କଟିବ, ଲୋକ ପୁରା ଗାଡ଼ିରେ ଫୁଲ, ଲୋକ ବା କେହି ନାହାନ୍ତି ଭିତରେ। ଚାଲ ଇଏ ପ୍ରବଳ ଖରାକୁ ରାସ୍ତାଘାଟ ଭିଡ଼, ଲକ୍ଷ୍ମୀ ବସ୍ ଦୁଇଟା କେଉଁଟିଆ ଭିତରେ ବାଟ କାଟିବ କ'ଣ? ଖାଲି ତେଲ ପଡ଼ିବା କଥା, ଅଯଥା ତେଲ ପଡ଼ିବେ ଆଉ କିଛି କାମ ନାହିଁ, ଏମିତି ଖାଲି ଗାଡ଼ି ବୁଲୁଥ କାଁ କାଁ ବୁଲୁଥ ରହିଲେ ବି ତମକୁ କିଛି ଜଣା। ମୁଣ୍ଡ ଫୁଣ୍ଡ ମୋର କ'ଣ ହେଲା, ଦେହ କ'ଣ ହେଲା ଖରାରେ? ସେ ଖରା ଏତେ ବେଳେ କାହିଁକି ରହୁଛନ୍ତି ଯୋଗା?
ପୁଅ ଝିଅ ଯାଇନାହାନ୍ତି ଭଲ ପୁଅ ଝିଅ ମୁଁ ସେଥିପାଇଁ ପୁଅ ଝିଅ ପଠେଇଲି ଖରା ହଉଛି ବାହାରକୁ ଯାଇ ଭିଡିଓ କରିବା ଯୋଉ ଖରା ହଉଛି ଏ ଘର ଭିତରେ ଏଥର ଏଇ ବିଲ ବାଡ଼ି ଆମ ଘରେ ବସି ଯାହା କରିବା ହଁ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ତମେ ଶୋଇପଡ଼ିଥିଲ ତମେ ଯାଇନା ଭଲ କରୁଛ ଲିଟିଲ କହୁଥିଲା ଯିବ ଲିଟିଲ କି ଖରାରେ ତା ଭିତରେ ଆମେ ଏମିତି ଫସିଗଲୁ ଯେ ହଁ ରାତିରେ ଯିବ ତମେ ଲିଟିଲ ତାର ପେପ୍ସି କେଉଁଠୁ ଆଣିଲା ମା ଦୋକାନ କେତେ ଟଙ୍କା ନେଖା ଟଙ୍କାଟା ନେଉଛି ଆଚ୍ଛା ଫ୍ରିଜରେ ରଖିଦେଇଥିଲ ତୁ ତାର କୁଆଡ଼େ ଗଲା ତୁ ତ ପିଇ ଦେଉଛୁ ସିଏ ପିଇ ଦେଇଛି ସେ ଅନୁ ଦେଇସାରିଲେଣି ଆଉ ଟିକେ ଦେ ଭାଇ ଭଉଣୀ ବା କହ କାହାଣୀ ସେ ତ ବାବା ମାତାଜୀ ହବ ଚୁଟି ଫୁଟି ଦେଖୁନା କେମିତି ଗରମ ହେଉଛି ବୋଲି ଗଞ୍ଜି ବରଫ ବରଫ ଆରାମସେ ଘଟି ପଖାଳ ଗଣ୍ଡେ ଖାଇ ଶୋଇପଡ଼ ଆଉ ଗରମ ଖାଇଲ ନା ପଖାଳ ଦୁଇଟା ଖାଇ ଶୋଇପଡ଼ିବ ନା।